ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ଦିନ ସମ୍ପର୍କରେ, ଆଜିର ତିଥି ନକ୍ଷତ୍ର ସମ୍ପର୍କରେ। ଆଜି ହେଉଛି 15 ମଇ, ମଇ ମାସର ବା ମେ ମାସର 15 ତାରିଖ, ବୁଧବାର, 2024 ମସିହା, ଓଡ଼ିଆରେ ବୈଶାଖ ମାସ ଶୁକ୍ଳ ପକ୍ଷ, ସୌରମାନରେ ବୃଷ 2 ଦିନ। ଦର୍ଶକ ବନ୍ଧୁ, ଆଜିର ତିଥି ନକ୍ଷତ୍ର ସମ୍ପର୍କରେ ଜାଣିବା। ଆଜି ହେଉଛି ଅଷ୍ଟମୀ ତିଥି। ଅଷ୍ଟମୀ ତିଥି ଦିବସ ରାତ୍ର 60 ଦଣ୍ଡ ଭୋଗ ହେବେ। ଆଜି ଦିନର ନକ୍ଷତ୍ର ଅଶ୍ଳେଷା ନକ୍ଷତ୍ର। ଅଶ୍ଳେଷା ନକ୍ଷତ୍ର ଅପରାହ୍ନ 4 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ଅପରାହ୍ନ 4 ଘଣ୍ଟା 44 ମିନିଟ୍ ପରେ ମଘା ନକ୍ଷତ୍ର ପ୍ରବେଶ କରିବେ ବା ମଘା ନକ୍ଷତ୍ର ଆରମ୍ଭ ହେବେ। ଆଜି କର୍କଟ ରାଶିରେ ଚନ୍ଦ୍ରମା ସୂର୍ଯ୍ୟୋଦୟ ପରଠାରୁ ଅପରାହ୍ନ 4 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ କର୍କଟ ରାଶିରେ ରହିବେ ଏବଂ ଅପରାହ୍ନ 4 ଘଣ୍ଟା 44 ମିନିଟ୍ ପରେ ଚନ୍ଦ୍ରମା କର୍କଟ ରାଶିକୁ ପରିତ୍ୟାଗ କରି ସିଂହ ରାଶିକୁ ଚଳନ ହେବେ। ଦର୍ଶକ ବନ୍ଧୁ, ଆଜି ହେଉଛି କର୍କଟ ରାଶିରେ ବ୍ୟକ୍ତିବିଶେଷଙ୍କର ଘାତବାର। ତେଣୁ କର୍କଟ ରାଶିରେ ବ୍ୟକ୍ତିବିଶେଷଙ୍କର ଘାତବାର ଏବଂ ଅପରାହ୍ନ 4 ଘଣ୍ଟା 44 ମିନିଟ୍ ପରେ କର୍କଟ ରାଶିରେ ବ୍ୟକ୍ତିବିଶେଷର ଘାତ ଚନ୍ଦ୍ର ମଧ୍ୟ। ତେଣୁ ଘାତ ବାର ଏବଂ ଘାତ ଚନ୍ଦ୍ର ଥିବାରୁ କର୍କଟ ରାଶିରେ ବ୍ୟକ୍ତିବିଶେଷ ବିଶେଷ ସତର୍କତା ଅବଲମ୍ବନ କରିବେ। କୌଣସି ଅର୍ଥହାନି, ମାନସିକ ଦୁଶ୍ଚିନ୍ତା, ସ୍ୱାସ୍ଥ୍ୟଗତ ସମସ୍ୟା ଦେଇ କର୍କଟ ରାଶିର ବ୍ୟକ୍ତିବିଶେଷ ପଡ଼ିପାରନ୍ତି, ଜଗି ରଖି ଚଳିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଶାସ୍ତ୍ର ଅନୁସାରେ ଆଜି କେଉଁ ଖାଦ୍ୟକୁ ବାରଣ କରାଯାଇଛି ବା ଖାଇବାକୁ ମନା କରାଯାଇଛି। ଆଜି ଅଷ୍ଟମୀ ତିଥି ସମ୍ପୂର୍ଣ୍ଣ ଭାବରେ ରହୁଥିବାରୁ ଆଜି ଦିନ ସାରା ଆପଣ ନାରିକେଳ ବା ନଡ଼ିଆକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ତରକାରୀରେ, ପିଠାପଣାରେ ନଡ଼ିଆ ବ୍ୟବହାର କରନ୍ତୁ ନାହିଁ, ନଡ଼ିଆ କୋରା ଖାଆନ୍ତୁ ନାହିଁ। ଅନେକ ସମୟରେ ବ୍ୟକ୍ତିବିଶେଷ ଆମେ ଦେଖୁ ବାଣିଜ୍ୟ କରିବା ପାଇଁ ଆଗ୍ରହ କରୁଥାନ୍ତି, ବାଣିଜ୍ୟ ବ୍ୟବସାୟ ମଧ୍ୟ କରୁଥାନ୍ତି, ମାତ୍ର ବ୍ୟବସାୟରେ ତାଙ୍କର ଲସ୍ ହୁଏ। ଯେତେ ବ୍ୟବସାୟ କଲେ ମଧ୍ୟ, ଯେତେ ପରିଶ୍ରମ କଲେ ମଧ୍ୟ, ପୁଞ୍ଜି ଇନଭେଷ୍ଟମେଣ୍ଟ କଲେ ମଧ୍ୟ, ବିଭିନ୍ନ ମାଲ ଆଣିକିରି ଆପଣଙ୍କର ପେଣ୍ଡିଂ କଲେ ମଧ୍ୟ ସେଇ ମୂଳ ପୁଞ୍ଜି ମଧ୍ୟ ତାଙ୍କର ବେଳେବେଳେ ବୁଡ଼ିଯାଏ ବା ପରିଶ୍ରମ ଅନୁସାରେ ବ୍ୟବସାୟରେ ଲାଭାନ୍ୱିତ ହୋଇପାରନ୍ତି ନାହିଁ। କେଉଁ ଗ୍ରହ କାରଣରୁ ହୋଇଥାଏ ଏବଂ କିପରି ତା'ର ନିରାକରଣ କରିବା ସେ ସମ୍ପର୍କରେ ଜାଣିବା। ଜନ୍ମ ଜାତକରେ ଜନ୍ମକୁଣ୍ଡଳୀରେ ଲଗ୍ନର ସପ୍ତମ ଭାବ ହେଉଛି ବ୍ୟବସାୟର ଭାବ। ସପ୍ତମେଷ ବା ସେଭେନ୍ଥ ଲର୍ଡ଼, ଇଏ ହେଉଛନ୍ତି ବ୍ୟବସାୟର ଅଧିପତି। ଗୋଟିଏ ବ୍ୟକ୍ତିବିଶେଷ ଜୀବନରେ ବ୍ୟବସାୟରେ କେତେ ସଫଳତା ପାଇପାରିବ ତା ଡିପେଣ୍ଡ କରେ ଲଗ୍ନର ସପ୍ତମ ଭାବରେ ବସିଥିବା ଗ୍ରହ, ସପ୍ତମ ଭାବ ବା ବ୍ୟବସାୟ ଭାବକୁ ଦେଖୁଥିବା ଗ୍ରହଙ୍କର ଦୃଷ୍ଟି ବା ଗ୍ରହଙ୍କର କେଉଁ ଗ୍ରହ ଦେଖୁଅଛି, ସପ୍ତମେଷ ବା ସପ୍ତମାଧିପତି ଜାତକରେ କେଉଁ ଗ୍ରହ ବା କେଉଁ ଗ୍ରହ ସମ୍ପର୍କରେ ସେ ରହିଛି, କେଉଁ ଗ୍ରହ ସହିତ ଯୁକ୍ତ ହୋଇଛି ବା କେଉଁ ଗ୍ରହଙ୍କ ଦୃଷ୍ଟିରେ ଅଛି ବା କେଉଁ ସ୍ଥାନରେ ଅଛି, ତାକୁ ଦେଖିବାକୁ ପଡ଼ିଥାଏ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ସଫଳତା ଆପଣ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଜନ୍ମ ଜାତକକୁ ପ୍ରଥମେ ଦେଖାନ୍ତୁ। ଜଣେ ଭଲ ଜ୍ୟୋତିର୍ବିଦଙ୍କ ନିକଟରେ ଜାତକକୁ ଗଣନା କରନ୍ତୁ। ଯଦି ସପ୍ତମେଷ ବୁଧ ସହିତ ଯୁକ୍ତ ହୋଇଛି, ବୁଧ ହେଉଛନ୍ତି ବାଣିଜ୍ୟ କାରକ ଗ୍ରହ, ବ୍ୟବସାୟର ଓଭରଅଲ୍ କାରକତ୍ୱ ଗ୍ରହ ହେଉଛନ୍ତି ବୁଧ। ଯଦି ସପ୍ତମେଷ ବାଣିଜ୍ୟ କାରକ ଗ୍ରହ ବୁଧ ସହିତ ଯୁକ୍ତ ହୋଇଛନ୍ତି, ସପ୍ତମ ସ୍ଥାନରେ ବୁଧ ଅଛନ୍ତି ବା ସପ୍ତମାଧିପତି ବୁଧ ସହିତ ଯୁକ୍ତ ଅଛି, ତାହେଲେ ଜାଣିବେ ଆପଣଙ୍କ ଜୀବନରେ ବ୍ୟବସାୟିକ ସଫଳତା ଆପଣ ପାଇପାରିବେ। ଛୋଟ ବିଜନେସ୍ରୁ ଆପଣ ଆରମ୍ଭ କରି, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିରୁ ଆରମ୍ଭ କରି ବା ସ୍ମଲ୍ ସ୍କେଲ୍ର ବିଜନେସ୍ରୁ ଆରମ୍ଭ କରି ସେଇ ସ୍ମଲ୍ ସ୍କେଲ୍ ବିଜନେସ୍ ବା ଛୋଟ ଉଦ୍ୟୋଗ ଆପଣ ଆଗକୁ ବହୁତ ବଡ଼ ଆକାରରେ ହେବ ଏବଂ ସେଥିରେ ସଫଳତା ଆପଣ ପାଇପାରିବେ। ସେଭଳି ଭାବରେ ଯଦି ସପ୍ତମ ସ୍ଥାନକୁ ବୃହସ୍ପତିଙ୍କର ଦୃଷ୍ଟି ରହିଛି ଏବଂ ସପ୍ତମାଧିପତି ଯଦି ବୃହସ୍ପତି ସହିତ ଯୁକ୍ତ ହୋଇଛନ୍ତି, ତାହେଲେ ମଧ୍ୟ ଜାଣିବେ ଆପଣଙ୍କ ଜାତକରେ ବ୍ୟବସାୟିକ ସଫଳତା ରହିଛି। ଆଚ୍ଛା, ଦ୍ୱିତୀୟ କଥା ହେଉଛି ଆପଣ ବ୍ୟବସାୟ କରିବେ ନା କର୍ମ କରିବେ କେମିତି ଜାଣିବେ? ଯଦି ଜାତକରେ ସେଭେନ୍ଥ ଲର୍ଡ଼ ସପ୍ତମାଧିପତି ଦଶମ ସ୍ଥାନ କର୍ମସ୍ଥାନରେ ରହିଛି, ଦଶମାଧିପତି ବା କର୍ମାଧିପତି ସପ୍ତମ ସ୍ଥାନରେ ବା ବ୍ୟବସାୟ କ୍ଷେତ୍ରରେ ରହିଛି, ଦଶମାଧିପତି ଏବଂ ସପ୍ତମାଧିପତି ଉଭୟ ଜାତକରେ ପଞ୍ଚମରେ କିମ୍ବା ଲଗ୍ନରେ କିମ୍ବା ସପ୍ତମରେ କିମ୍ବା ଦଶମ ଘରେ ରହିଛନ୍ତି କୁଣ୍ଡଳୀର ଜନ୍ମଲଗ୍ନର, ତାହେଲେ ଜାଣିବେ ଏ ବ୍ୟକ୍ତିଙ୍କ ଭାଗ୍ୟ ବ୍ୟବସାୟ ଉପରେ ଡିପେଣ୍ଡେଡ଼। ସେ ଭବିଷ୍ୟତରେ ବ୍ୟବସାୟ କରିବେ। ଯଦି ବର୍ତ୍ତମାନ କର୍ମ ବି କରୁଛନ୍ତି, କୌଣସି ଜାଗାରେ ଜବ୍ କରୁଛନ୍ତି, ତାହେଲେ ଜବ୍କୁ ଛାଡ଼ିକିରି ଭବିଷ୍ୟତକୁ ନିଜେ ବିଜନେସ୍ କିଛି କରିବେ ବା ପ୍ରଥମରୁ ସେ ବ୍ୟବସାୟ ସହିତ ଜଡ଼ିତ ହେବେ। ଏବେ ଆସେ ପ୍ରଶ୍ନ, ବ୍ୟବସାୟରେ କ୍ଷତି କାହିଁକି ହୁଏ? ଯଦି ସପ୍ତମାସ ଜାତକରେ ନିଚ ହୋଇଛି, ବ୍ୟବସାୟର ଅଧିପତି ଜାତକରେ ନିଚ ସ୍ଥିତିରେ ଅଛନ୍ତି, ସପ୍ତମେଶ ରାହୁ ଦ୍ୱାରା ପ୍ରଭାବିତ ହୋଇଛି, ସପ୍ତମ ସ୍ଥାନକୁ ଶନିଙ୍କର, ମଙ୍ଗଳଙ୍କର ଏବଂ ରାହୁଙ୍କର କିମ୍ବା ସପ୍ତମ ସ୍ଥାନକୁ ଶନି ମଙ୍ଗଳଙ୍କ ମଧ୍ୟରୁ କୌଣସି ଗୋଟିଏ ଗ୍ରହର ଏବଂ ସପ୍ତମାଧିପତି ଗ୍ରହକୁ, ମାଲିକକୁ, ସପ୍ତମେଶକୁ ଯଦି ବାକି ରାହୁ ବା କେତୁଙ୍କର ଦୃଷ୍ଟି ରହିଛି, ତାହେଲେ ଜଣାପଡ଼େ ବ୍ୟବସାୟରେ ପ୍ରଥମ ପ୍ରଥମ ତ ବିଜନେସ୍ ଭଲ ଚାଲିବ, ତାପରେ ବ୍ୟବସାୟରେ ଯଥେଷ୍ଟ କ୍ଷତି ହେବ। ହଁ ଆଜ୍ଞା, ଯଦି ଆପଣ ବ୍ୟବସାୟ କରୁଥାନ୍ତି, ତାହେଲେ ବ୍ୟବସାୟ କରିବା ପୂର୍ବରୁ ଆଗ ଜାଣିଦିଅନ୍ତୁ ଆପଣଙ୍କ ଜାତକ ପାଇଁ କେଉଁ ବ୍ୟବସାୟ ଉଦ୍ଦିଷ୍ଟ, ଅର୍ଥାତ୍ ଆପଣ କେଉଁ ଫିଲ୍ଡରେ ବିଜନେସ୍ କଲେ, କେଉଁ ସେକ୍ଟରରେ ବ୍ୟବସାୟ କଲେ ସଫଳତା ପ୍ରାପ୍ତି କରିବେ। ଏହା ହେଉଛି ଆପଣଙ୍କର ମୂଳ ମନ୍ତ୍ର। ତେଣୁ ଜଣେ ଭଲ ଆଷ୍ଟ୍ରୋଲୋଜର ବା ପ୍ରଫେସନାଲ ଆଷ୍ଟ୍ରୋଲୋଜର ପାଖକୁ ଯାଆନ୍ତୁ, ତାଙ୍କୁ ଜାତକ ଗଣନା କରିବାକୁ ଦିଅନ୍ତୁ, ସେ ଜାତକ ଦେଖି କହିବେ କେଉଁ ଫିଲ୍ଡରେ ଆପଣ ଯାଇପାରିବେ। ଗୋଟେ ଛୋଟ ଉଦାହରଣ ମୁଁ ଆପଣଙ୍କୁ ଦେବି, ସ୍ୱଳ୍ପ ସମୟରେ ବୁଝାଇବା କଷ୍ଟକର। ଯଦି ଆପଣଙ୍କ ଜାତକରେ ଚନ୍ଦ୍ର ବୁଧ ଏକତ୍ର ଅଛନ୍ତି, ତାହେଲେ ଆପଣ କ'ଣ କରିବେ ନା ତରଳ ଜାତୀୟ କୌଣସି ବ୍ୟବସାୟ କରିବେ ବା ଧଳା ରିଲେଟେଡ଼, ଶ୍ୱେତ ରିଲେଟେଡ଼ କିଛି ବ୍ୟବସାୟ କରିବେ। ଅର୍ଥାତ୍ ତରଳ ଜାତୀୟ ବ୍ୟବସାୟ ମାନେ କିଛି ଆପଣ ଲିକ୍ୱିଡ଼ ରିଲେଟେଡ଼ ବିଜନେସ୍, ଅର୍ଥାତ୍ ଆପଣଙ୍କର ପେଟ୍ରୋଲ ପମ୍ପ ହେଲା, ଆପଣଙ୍କର କିଛି ଆପଣଙ୍କର ଗୋଟେ ଫାର୍ମ ହାଉସ୍ ନେଲେ ସେଥିରେ ଆପଣଙ୍କର ମାଛ ଫାର୍ମିଂ କଲେ, ଆପଣ ଚୁଙ୍ଗୁଡ଼ି ଜାଆଁଳ ଫାର୍ମିଂ କଲେ, ଆପଣ ସେ ରିଲେଟେଡ଼, କିମ୍ବା ଚନ୍ଦ୍ରବୁଧ ଆପଣଙ୍କର ଏକତ୍ର ଅଛନ୍ତି, ଆପଣ କାଗଜ ବା ଧଳା ଜାତୀୟ, ଯେହେତୁ ଶ୍ଵେତ କାଗଜ ଆପଣ ଫ୍ୟାକ୍ଟ୍ରି କଲେ, କାଗଜ ତା ଦେହରେ ପ୍ରଡ୍ୟୁସ୍ କଲେ, ଆପଣଙ୍କ ଛୋଟ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି କରିକିରି କାଗଜ କଲେ, ଖାତା ବା ବାଇଣ୍ଡିଂ ଆପଣଙ୍କର ସବୁ ଛୋଟ ଛୋଟ ସ୍ମଲ୍ ସ୍କେଲ୍ ବାଇଣ୍ଡିଂ ଖାତା କଲେ, ଯେମିତି କ୍ଲାସମେଟ୍ ଫ୍ଲାସମେଟ୍ ସବୁ କମ୍ପାନୀ ଅଛି, ନିଜର ଗୋଟେ ଓନ୍ କମ୍ପାନୀ କରିକି ବାଇଣ୍ଡିଂ କଲେ, ଏଗୁଡ଼ିକ କରିପାରିବେ। ଶନି ସପ୍ତମରେ ଅଛନ୍ତି, ଲୌହ ଲୋକଡ଼ ସମ୍ପର୍କିତ କିଛି ବ୍ୟବସାୟ କରିପାରିବେ, ଠିକାଦାରୀ କରିପାରିବେ, ଲୌହ ସମ୍ପର୍କିତ ଆପଣଙ୍କର ହାର୍ଡ଼ୱେର୍ ବା ଷ୍ଟିଲ୍ ବାସନକୁସନ ଏଭଳି କିଛି ବ୍ୟବସାୟ କରିପାରିବେ। ସେଭଳି ବୁଧ ରହିଛନ୍ତି, ଖାଦ୍ୟଶସ୍ୟ ସମ୍ପର୍କିତ କିଛି ବ୍ୟବସାୟ କରିପାରିବେ। ଶୁକ୍ର ରହିଛନ୍ତି, କପଡ଼ା, ଲକ୍ଜରିୟସ୍ ଆଇଟମ୍, ଆପଣଙ୍କର ଅର୍ଣ୍ଣାମେଣ୍ଟାଲ, ଆର୍ଟିଫିସିଆଲ ଅର୍ଣ୍ଣାମେଣ୍ଟାଲ ଏଗୁଡ଼ିକ କରିପାରିବେ। ତେଣୁ ଆକୁ ଦେଖିବାକୁ ପଡ଼ିବ ଯେ ଜାତକରେ ଗ୍ରହଙ୍କ ସ୍ଥିତି କ'ଣ ଅଛି। ଆପଣଙ୍କ ଜାତକର ଷ୍ଟାର ପୋଜିସନ୍ ଅନୁସାରେ, ଆପଣଙ୍କ ଜାତକରେ ସପ୍ତମେଶଙ୍କ ସ୍ଥିତି ଅନୁସାରେ ଆପଣ ବ୍ୟବସାୟ କରନ୍ତୁ, ଜୀବନରେ କେବେ ହାରିବେନି, ବ୍ୟବସାୟରେ ସଫଳତା ପ୍ରାପ୍ତି କରିବେ। ତେବେ ବ୍ୟବସାୟ ଯଦି ଆପଣ ଚାଲୁନଥାଏ, କ'ଣ ପ୍ରତିକାର କରିବେ? ପ୍ରଥମ ପ୍ରତିକାର ଆପଣ ମନେ ରଖନ୍ତୁ, ବହୁତ ବ୍ୟବସାୟୀମାନଙ୍କୁ କହିବି, ଯେଉଁମାନେ ବେପାର କରୁଛନ୍ତି, ବାଣିଜ୍ୟ କରୁଛନ୍ତି, ଆଦୌ ଗ୍ରାହକ ଆସୁନାହାନ୍ତି, ଏଇ ଅଚୂକ ଉପାୟ କରନ୍ତୁ। ଆପଣ କୌଣସି ଶନିବାର ଦିନ ଆପଣ ସମୀ ଗଛର ଗୋଟେ ଛୋଟ କାଠି ବା ଛୋଟ ଡାଳିକୁ ଭାଙ୍ଗିବେ। ସେ ଛୋଟ କାଠିକୁ ଆପଣ ଦାନ୍ତ କାଠି ଭଳିଆ ଛୋଟ କାଠିଟିକୁ ନେବେ, ଗୋଟେ ପାନପତ୍ର, ପୁରା ତାଜା ପାନପତ୍ର, ଆପଣଙ୍କର ଇଏ ପୁରା ସବୁଜ ତାଜା ପାନପତ୍ର, ସେ ପାନପତ୍ର ନେବେ। ଛୋଟ କାଠିଟି ଯେମିତି ପାନପତ୍ର ମଧ୍ୟରେ ଲୁଚି ରହିବ, ସେଇଭଳି ଆପଣ ପାନପତ୍ରଟେ ନେଇ ତା ଭିତରେ ସେ ସମୀ ଗଛର କାଠିଟିକୁ ଶନିବାର ଦିନ ଆପଣ ଗୋଟେ ଲାଲି ବା ହଳଦୀ କଲର୍ର ରକ୍ଷା ସୂତ୍ରରେ ତାକୁ ବାନ୍ଧିଦେବେ। ବାନ୍ଧି ଦେଇକିରି ଆପଣ ତାକୁ ଯେଉଁଟା ଆପଣଙ୍କର କ୍ୟାସ୍ ଡ୍ର ଅଛି ବା ଯେଉଁଟା ଆପଣଙ୍କର ବ୍ୟବସାୟର ଯେଉଁ କ୍ୟାସ୍ ଡ୍ର, ସେ କ୍ୟାସ୍ ଡ୍ରରେ ଆପଣ ସ୍ଥାପନା କରିବେ। ଦେଖିବେ ସୁନିଶ୍ଚିତ ବ୍ୟବସାୟରେ ଯଦି ଗ୍ରାହକ ଆସୁନାହାନ୍ତି, ଆପଣଙ୍କୁ ଅର୍ଥ ନଅଣ୍ଟ ପଡ଼ୁଛି, ଏ ପ୍ରତିକାର ଦ୍ୱାରା ଏ ସମସ୍ୟାର ସମାଧାନ ହେବ। ସେଇଭଳି ଯଦି ଆପଣ transport, export, e commerce related କିଛି ବିଜନେସ୍ କରୁଛନ୍ତି, ଡୋର୍ ଟୁ ଡୋର୍ କିଛି ଆପଣଙ୍କ ସେଲ୍ସ ଷ୍ଟାଫ୍ ଯାଉଛନ୍ତି ବା କିଛି ଅନଲାଇନ୍ରେ ଆପଣଙ୍କୁ ଅର୍ଡ଼ର ହେଉଛି, ଯେମିତି ସେଇଭଳି କିଛି ଛୋଟ ୟୁନିଟ୍ କରିଛନ୍ତି, ତାହେଲେ ଆପଣଙ୍କର ଲକ୍ଷ୍ମୀ ନାରାୟଣଙ୍କର ଚରଣ ପାଦୁକା ଘରେ ରଖନ୍ତୁ ବା ମହାଲକ୍ଷ୍ମୀଙ୍କର ପାଦୁକା ଆପଣ ରଖନ୍ତୁ। ପ୍ରତ୍ୟେକ ଦିନ ଆପଣ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ସେ ପାଦୁକାରେ ଆପଣ ହାତ ରଖି, ସେ ଚରଣ ପାଦୁକାରେ ହାତ ରଖି ପ୍ରଣାମ ମୁଦ୍ରାରେ ଆପଣ ସେ ପାଦୁକା ଉପରେ ହାତ ଥୋଇ ହାତ ପାପୁଲି ଦୁଇଟା ଚକ୍ଷୁରେ ରଖନ୍ତୁ, କପାଳରେ ରଖନ୍ତୁ, ଦୂରଯାତ୍ରା କରନ୍ତୁ, ଦେଖିବେ ନିଶ୍ଚୟ ବ୍ୟବସାୟ ଚାଲିବ। ଯଦି ଆପଣ ବିଜନେସ୍ କରୁଛନ୍ତି, ବ୍ୟବସାୟ ଆଦୌ ଚାଲୁନାହିଁ, ତାହେଲେ ଆଉ ଏକ ବାସ୍ତୁ, ସୁନ୍ଦର ବାସ୍ତୁ ଟିପ୍ସ କହୁଛି। ଆପଣ ରେଡ଼୍ କଲର୍ର ଯୋଡ଼େ ଆପଣ ଘୋଡ଼ା, ରେଡ଼୍ କଲର୍ ହର୍ସ, ଦୁଇଟା କପୁଲ ହର୍ସ ରଖନ୍ତୁ। ରେଡ଼୍ କଲର୍ର ଦୁଇଟା ହର୍ସ, ଲାଲି କଲର୍ର କାଠରେ ତିଆରି ହେଇଥିବା ବା ଯେକୌଣସି ମେଟାଲରେ ତିଆରି ହେଇଥିବା, ରେଡ଼୍ କଲର୍ ହେଇଥିବ, ଦୁଇଟା ହର୍ସ ରଖନ୍ତୁ। ସେ ହର୍ସ ଆପଣଙ୍କର ତା'ର ସାଉଥ୍ ସାଇଡ଼୍ରେ ରଖନ୍ତୁ। ସାଉଥ୍ ସାଇଡ଼୍ ହର୍ସର ଫଟୋ ବି ଲଗାଇ ପାରିବେ, ରନିଂ ହର୍ସର ଦୁଇଟା ବା ତିନିଟା ଘୋଡ଼ା ହେଇଥିବେ ବା ଚାରିଟି ଘୋଡ଼ା ଥିବେ ରନିଂ ହର୍ସର, ବିଶେଷ କରି ଦୁଇଟା ଘୋଡ଼ା ଥିଲେ ବହୁତ ଭଲ। ଲାଲ କଲର୍ କିନ୍ତୁ ହୋଇଥିବ ଘୋଡ଼ାର ରଙ୍ଗ। ଆପଣ ଦକ୍ଷିଣ ପଟେ, ସାଉଥ୍ ପଟେ ରଖନ୍ତୁ, ଫେସ୍ଟା ରହିବ ନର୍ଥ ପଟେ। ଠିକ୍ ସେଇ ରୁମ୍ର ନର୍ଥ ସାଇଡ଼୍ରେ ଦୁଇଟା ହ୍ୱାଇଟ୍ ହର୍ସର ଆପଣଙ୍କର ଫଟୋ ଲଗାଇବେ ବା ଆପଣଙ୍କର ଦୁଇଟା ମେଟାଲର ବା ଆପଣଙ୍କର କାଠର ଦୁଇଟା କଲର୍ କରିକିରି, ପେଣ୍ଟ କରିକି ଦୁଇଟା ହ୍ୱାଇଟ୍ ହର୍ସ ରଖିବେ। ନର୍ଥ ସାଇଡ଼୍ ରଖିବେ, ତାଙ୍କ ମୁହଁଟା ସାଉଥ୍ ସାଇଡ଼୍ ରହିବ। ରେଡ଼୍ ହର୍ସ ସାଉଥ୍ ସାଇଡ଼୍ ରଖିବେ, ଫେସ୍ ରହିବ ନର୍ଥକୁ। ହ୍ୱାଇଟ୍ କଲର୍ର ହର୍ସ ଆପଣଙ୍କ ନର୍ଥ ସାଇଡ଼୍ ରଖିବେ, ଫେସ୍ ରହିବ ସାଉଥ୍କୁ। ବିଜନେସ୍ 100% ଆପଣଙ୍କ ଚାଲିବ ହିଁ ଚାଲିବ। ଏ ପ୍ରତିକାର କରନ୍ତୁ, ତାପରେ ମୋତେ ଆପଣ କହିବେ। ସେଭଳି ବୁଧ ଏବଂ ଶନି କାରବାରକୁ ପ୍ରତିନିଧିତ୍ୱ କରିଥାନ୍ତି। ତେଣୁ ବୁଧଙ୍କ ପାଇଁ ମୁଁ କହିବି, ଆପଣ ଛୋଟ ଛୋଟ ପିଲାମାନଙ୍କୁ ବୁଧବାର ଦିନ କିଛି ଚକୋଲେଟ୍, ବିସ୍କୁଟ୍, କିଛି ଅତର ବା କୁନି କୁନି ଯେଉଁ ଝିଅମାନେ, ମାନେ ଯେଉଁମାନଙ୍କ ବୟସ 9 ବର୍ଷ ବା 12 ବର୍ଷରୁ କମ୍, ସେଇଭଳି ଝିଅମାନଙ୍କୁ କିଛି ଚକୋଲେଟ୍, ବିସ୍କୁଟ୍ ବା କିଛି ପାନିଆ, ତାଙ୍କର ଲିପଷ୍ଟିକ୍, କିଛି ତାଙ୍କୁ ସୁନ୍ଦର ପ୍ରସାଧନ ସାମଗ୍ରୀ ତାଙ୍କୁ ଦିଅନ୍ତୁ ବୁଧବାର ଦିନ ଦେଖିକିରି, ସେମାନେ ଖୁସି ହେଲା ଭଳିଆ। ଦେଖିବେ ନିଶ୍ଚୟ ବ୍ୟବସାୟ ଭଲ ଚାଲିବ। ଏବଂ ଶନିବାର ଦିନ ବାହାରର ଯେଉଁ ଆଉଟସାଇଡ଼୍ ଯେଉଁ ମାନେ ଜୀବଜନ୍ତୁ ଯେଉଁମାନେ ଖାଇବାକୁ ପାଉନାହାନ୍ତି, ବୁଲା କୁକୁର, ଗାଈ, ଏମାନଙ୍କୁ କିଛି ପେଟ ଭରି ଆପଣ ଖାଇବାକୁ ଦିଅନ୍ତୁ। ଦେଖିବେ ବ୍ୟବସାୟ ନିଶ୍ଚୟ ଭଲ ଚାଲିବ। ଆସନ୍ତୁ ଜାଣିବା ମେଷରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ମେଷ ରାଶି, ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନରେ ଆୟର ସ୍ରୋତ ଉତ୍ତମ ହେବ, ଭଲ ଅର୍ଥ ଉପାର୍ଜନ କରିବେ। ପାରିବାରିକ ଜୀବନରେ ଯାହା ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। ଉଚ୍ଚ ମନା ହେବେ, ମନ ମଧ୍ୟରେ ଉତ୍ସାହ ଜାତ ହେବ। ସନ୍ତାନମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ବିଦ୍ୟାର୍ଥୀମାନେ ଉଚ୍ଚ ବିଦ୍ୟାର ସଫଳତା ଲାଭ କରିବେ। କିଛି ଇଣ୍ଟରଭ୍ୟୁ ଫେସ୍ କରୁଥିଲେ ଏଥିରେ ସଫଳତା ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ଧଳା, ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 9କୁ ବ୍ୟବହାର କରନ୍ତୁ। ଏବଂ ଆଜି ଦିନ ଟିପ୍ସ, ଆପଣ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ପ୍ରବାହିତ ଜଳଧାରାରେ ଯେଉଁ ପାଣି ଯେଉଁ ଜାଗାରେ ବହିଯାଉଛି, 9 ଗୋଟି ରକ୍ତବର୍ଣ୍ଣର ପୁଷ୍ପ, ବିଶେଷ କରି ଲାଲ ମନ୍ଦାର ଫୁଲ ପ୍ରବାହିତ କରି ଦୂରଯାତ୍ରା କରନ୍ତୁ। ବୃଷ ରାଶି, ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ସମସ୍ତ ଦିଗରୁ ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିବ। ପାରିବାରିକ ଜୀବନରେ ଯେଉଁ ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। କିନ୍ତୁ ଘାତଚନ୍ଦ୍ର ଯୋଗ ଥିବାରୁ ଆୟ ତୁଳନାରେ ବ୍ୟୟ ଅଧିକ ହେବ ବା କୌଣସି ବ୍ୟକ୍ତିଙ୍କୁ ସାହାଯ୍ୟ କରିବାକୁ ଯାଇ ଅସୁବିଧାରେ ପଡ଼ିପାରନ୍ତି। ସ୍ୱାସ୍ଥ୍ୟ ମଧ୍ୟ କେତେକାଂଶରେ ସାଧାରଣ ବିଗିଡ଼ିପାରେ। ତେବେ ଆପଣ ଆଜି ଦିନରେ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ କିଛି ପିଜୁଳି ଭଗବାନ ଗଣେଶଙ୍କ ନିକଟରେ ନୈବେଦ୍ୟ ଆକାରରେ ଚଢ଼ାନ୍ତୁ ଏବଂ ସେକୁ ପ୍ରସାଦ ରୂପରେ ପାଇ ଦୂରଯାତ୍ରା କରନ୍ତୁ। ଯାତ୍ରା ହେତୁକ ଶୁଭଫଳ ପ୍ରାପ୍ତି କରିବେ। ଶୁଭ ସଂଖ୍ୟା ହିସାବରେ 6କୁ ବ୍ୟବହାର କରନ୍ତୁ। ମିଥୁନ ରାଶି, ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଅର୍ଥର ସ୍ଥିତି ବା ଆର୍ଥିକ ସ୍ଥିତି ଆଜି ଦିନରେ ବହୁତ ଭଲ ରହିବ। ପୂର୍ବରୁ ଯଦି କିଛି କରଜ ରହିଛି ତାକୁ ପରିଶୋଧ କରିପାରିବେ। କୌଣସି ବ୍ୟକ୍ତିଙ୍କୁ ହାତ ଉଧାରି ଦେଇଥିଲେ ବା ସେ ଲୋକ ରିଟର୍ଣ୍ଣ କରୁନଥିଲେ, ଫେରସ୍ତ କରୁନଥିଲେ, ଆଜି ଦିନରେ ତାଙ୍କଠାରୁ ଅର୍ଥରାଶି ଫେରସ୍ତ ପାଇବେ। ଆପଣଙ୍କର କିଛି LICରେ କିଛି ଆପଣଙ୍କର ପ୍ରିମିୟମ୍ କିଛି ମ୍ୟାଚୁରିଟି ହେବାର ଅଛି ବା LICର ପୁଞ୍ଜି ମ୍ୟାଚୁରିଟି ହେବାର ଅଛି ବା କିଛି ଇନ୍ସୁରାନ୍ସର ଜିନିଷ ମ୍ୟାଚୁରିଟି ହେବାର ଅଛି ପୁଞ୍ଜି, ତାହା ଆପଣ ପାଇପାରିବେ। ପୂର୍ବରୁ ବାକି ଥିବା ସମସ୍ତ ଅର୍ଥ ଆଜି ଦିନରେ ଫେରସ୍ତ ମିଳିବ। ଜମି ଜମା ସଂକ୍ରାନ୍ତୀୟ କୌଣସି ବିବାଦ ଥିଲେ ତାହା ଦୂରୀଭୂତ ହେବ। କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିଛି। ଶୁଭ ରଙ୍ଗ ହିସାବରେ ନୀଳ, ଆକାଶୀ ଏବଂ ଗୋଲାପୀ, ଏହି ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5କୁ ବ୍ୟବହାର କରନ୍ତୁ। ଏବଂ ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ କିଛି ସବୁଜ ରଙ୍ଗର ବସ୍ତ୍ର ବା ସବୁଜ ରଙ୍ଗର ଆମେ କହିବା କୁଞ୍ଚ ବା ଠାକୁରଙ୍କର କିଛି ବସ୍ତ୍ର ଆପଣ ବିଷ୍ଣୁଙ୍କ ମନ୍ଦିରରେ ଅର୍ପଣ କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। କର୍କଟ ରାଶି, କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମନ ମଧ୍ୟରେ ଆଜି ଉତ୍ସାହ ଭରି ରହିବ। କର୍ମ କରିବା ପାଇଁ ବା କାର୍ଯ୍ୟ କରିବା ପାଇଁ ଆଗ୍ରହ ସୃଷ୍ଟି ହେବ। ପାରିବାରିକ ସହଯୋଗ ପ୍ରାପ୍ତି କରିବେ। କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସା ଲାଭ କରିବେ। ଦୂର ମିତ୍ରଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ପୁଞ୍ଜି ଇନଭେଷ୍ଟମେଣ୍ଟ କରିବେ ଏବଂ ସଫଳତା ମଧ୍ୟ ପ୍ରାପ୍ତି କରିବେ। ଆର୍ଥିକ ଦୃଷ୍ଟିକୋଣରୁ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଆପଣ ଆଜି ଦିନରେ କିଛି ଦ୍ରବ୍ୟ କ୍ରୟ କରିବେ ବା ଉପହାର ସୂତ୍ରରେ କିଛି ଦ୍ରବ୍ୟ ପ୍ରାପ୍ତି କରିବେ। ଆର୍ଥିକ ଦୃଷ୍ଟିକୋଣ ଦିନଟି ଶୁଭପ୍ରଦ ଥିବାରୁ ମନ ଆପଣଙ୍କର ପ୍ରସନ୍ନ ରହିବ। ସନ୍ତାନ ସନ୍ତତିଙ୍କ କାର୍ଯ୍ୟକଳାପରେ ଆନନ୍ଦ ଲାଭ କରିବେ। ବନ୍ଧୁ ଦର୍ଶନର ଯୋଗ ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ନୀଳ ଏବଂ ଆକାଶୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ଆଜି ଦିନରେ ନମ୍ବର 2କୁ ବ୍ୟବହାର କରନ୍ତୁ। ସ୍ଥଳ ବିଶେଷରେ ଆପଣ ନମ୍ବର 5କୁ ମଧ୍ୟ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଆଜି ଦିନର ଟିପ୍ସ, ଆପଣ ଯେତେବେଳେ ଘରୁ ଦୂରଯାତ୍ରା କରୁଛନ୍ତି, ଯଦି ଆପଣଙ୍କର ଆକ୍ୱାରିୟମ୍ ଅଛି ତାହେଲେ ମାଛଙ୍କୁ ଦାନା ଦେଇ ଆପଣ ଦୂରଯାତ୍ରା କରନ୍ତୁ। ପାଖରେ କିଛି ଆପଣଙ୍କର ନଦୀ ବା ପୋଖରୀ ଅଛି ବା ଗାଡ଼ିଆ ଅଛି, ମାଛଙ୍କୁ, ଜଳଚର ଜୀବଙ୍କୁ କିଛି ଦାନା ଦେଇ ବା ଅଟା ଗୁଳା ଦେଇ ଦୂରଯାତ୍ରା କରନ୍ତୁ। ଦେଖିବେ ଦିନଟି ଶୁଭପ୍ରଦ ହେବ। ସିଂହ ରାଶି, ଆୟର ସ୍ରୋତ ଆପଣଙ୍କର ଉତ୍ତମ ହେବ। ଭଲ ଆୟ ଆପଣ କରିପାରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ପୂର୍ବରୁ ଯେଉଁ ଶତ୍ରୁମାନେ ଆପଣଙ୍କୁ ଦୁଶ୍ଚିନ୍ତା ପ୍ରଦାନ କରୁଥିଲେ ବା ଟେନସନ୍ ଦେଉଥିଲେ, ଆଜି ଶତ୍ରୁମାନଙ୍କୁ ଆପଣ ପରାଜିତ କରିବେ। ନିଜର ବାକ୍ଚାତୁରୀ ବଳରେ ସମସ୍ତ ସମସ୍ୟାର ସମାଧାନ ପାଇବେ। ରାଜନୈତିକ ବ୍ୟକ୍ତିବିଶେଷ ନିଜର ପ୍ରତିହାରାକୁ ଜାହିର କରିବେ। ଯେଉଁମାନେ ଆଡ଼ମିନିଷ୍ଟ୍ରେସନ୍ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭରେ ବିତିବ। ଆଜି ଦିନରେ ଟେକ୍ନିସିଆନ୍ ମାନେ ମଧ୍ୟ ଶୁଭ ଫଳ ପ୍ରାପ୍ତି କରିବେ ବା ଟେକ୍ନିକାଲ ଫିଲ୍ଡରେ କାମ କରୁଥିବା ବ୍ୟକ୍ତିଙ୍କ ପାଇଁ ଦିନଟି ଶୁଭପ୍ରଦ ରହିବ। ବ୍ୟବସାୟୀମାନଙ୍କର ସ୍ଥିତି ମଧ୍ୟମ ରହିଛି। ବିଦ୍ୟାର୍ଥୀମାନେ ପଢ଼ାପଢ଼ି ଅପେକ୍ଷା ବିଳାସ ବେସନ ପ୍ରତି ଆଗ୍ରହ କରିବେ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ଲାଲ, ଖଇର, କମଳା ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ଆଜି ଦିନରେ ନମ୍ବର 1କୁ ବ୍ୟବହାର କରନ୍ତୁ ଏବଂ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଆପଣ ଚଢ଼େଇଙ୍କୁ କିଛି ଦାନା ଦେଇ ବା ଚଢ଼େଇଙ୍କୁ କିଛି ଖାଦ୍ୟ ଦେଇ, ଖାଦ୍ୟ ଶସ୍ୟ ଦେଇ ଦୂରଯାତ୍ରା କରନ୍ତୁ। ଯାହା ବି ବାଧା ବିଘ୍ନ ରହିଛି ଦୂରୀଭୂତ ହେବ। କନ୍ୟା ରାଶି, କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପାରିବାରିକ ଜୀବନରେ ଯାହା ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। ମାଆଙ୍କର ପୂର୍ବରୁ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ସମସ୍ୟାର ସମାଧାନ ହେବ। ନିଜର କୌଣସି ହେଲ୍ଥ ପ୍ରୋବ୍ଲେମ୍ ଥିଲେ ତାହା ମଧ୍ୟ ଦୂରୀଭୂତ ହେବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଆଜି ଦିନରେ ଆପଣ ଦୂରଯାତ୍ରା କରିବେ। ଭାଗ୍ୟ ହେତୁକ ଶୁଭଫଳ ପ୍ରାପ୍ତି କରିବେ, ଅର୍ଥାତ୍ ଆଜି ଦିନରେ ଆପଣ ଯାହା ଚାହିଁବେ ତାକୁ ବାସ୍ତବ ରୂପରେଖ କରିପାରିବେ ବା କାର୍ଯ୍ୟରେ ପୂର୍ଣ୍ଣତା ବା ସିଦ୍ଧି ଆଜି ଦିନରେ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ ଏବଂ ଖଇର, କଫି, ଏହି ରଙ୍ଗର ବସ୍ତ୍ରକୁ ଦିନରେ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଭଗବାନ ଗଣେଶଙ୍କ ନିକଟରେ ବୁନ୍ଦି ଲଡ଼ୁ ନୈବେଦ୍ୟ କରିବା ପ୍ରସାଦ ରୂପ ଚଢ଼ାଇ ତାକୁ ପ୍ରାପ୍ତି କରି ଆପଣ ଦୂରଯାତ୍ରା କରନ୍ତୁ। ସମସ୍ତ ପ୍ରକାର ବାଧାବିଘ୍ନ ଖଣ୍ଡନ ହେବ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। ଦର୍ଶକ ବନ୍ଧୁ, ତୁଳା ରାଶି ସମ୍ପର୍କରେ ଜାଣିବା। ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ? ତୁଳା ରାଶି, ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ଆଜି ଦିନରେ ନୂତନ ବନ୍ଧୁ ଦର୍ଶନ କରିବେ। ଉତ୍ସାହ ଏବଂ ଆପଣ ଆଗ୍ରହର ସହିତ ପ୍ରତ୍ୟେକ କାର୍ଯ୍ୟ କରିବେ। ସହକର୍ମୀ ଆପଣଙ୍କୁ ସାହାଯ୍ୟର ହାତ ବଢ଼ାଇବେ। ପଡ଼ୋଶୀଙ୍କ ଠାରୁ ସମସ୍ତ ପ୍ରକାର ସପୋର୍ଟ ଆପଣ ପାଇବେ। ପରିବାରରେ କିଛି ବାଦ ବିବାଦ ଥିଲେ ତାର ଆପୋଷ ବୁଝାମଣାରେ ସମାଧାନ କରିପାରିବେ। ଆଜି ଦିନରେ ବ୍ୟବସାୟୀମାନେ ବ୍ୟବସାୟିକ କ୍ଷେତ୍ରରେ ଲାଭାନ୍ୱିତ ହେବେ। ଆର୍ଥିକ ସ୍ଥିତିକୁ ମଜବୁତ କରିବେ। ଭବିଷ୍ୟତର କିଛି ପ୍ଲାନିଂ ବା ଫ୍ୟୁଚର ପ୍ଲାନିଂ ଆଜି କରିବେ ଏବଂ ଏଥିରେ ମଧ୍ୟ ଆଗକୁ ସଫଳ ରୂପାୟିତ କରିପାରିବେ। ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ଦିନଟିରେ ଶୁଭ ରଙ୍ଗ ହିସାବରେ ଧଳା, ଆକାଶୀ ଏବଂ କମଳା ରଙ୍ଗକୁ ବ୍ୟବହାର କରନ୍ତୁ। ଦିନଟି ଶୁଭରେ ବିତିବ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 5 ଏବଂ 6, ଏହି ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଅଧିକ ଶୁଭ ଫଳ ପାଇବା ପାଇଁ ଆପଣ ଛୋଟ ପିଲାମାନଙ୍କୁ ବିଶେଷ କରି କୁନି କୁନି ଝିଅମାନଙ୍କୁ, ଯେଉଁମାନଙ୍କର ବୟସ ଆପଣଙ୍କର 9 ବର୍ଷ ବା 12 ବର୍ଷରୁ ଅତି କମ୍ ବୟସର ଝିଅଙ୍କୁ ଆପଣ କିଛି ଚକୋଲେଟ୍ ଦିଅନ୍ତୁ। ବିଶେଷ କରି ପ୍ରସାଧନ ସାମଗ୍ରୀ ଯେଭଳି ଭାବରେ ପାଉଡ଼ର, କ୍ରିମ୍, କିଛି ଟିକିଲି ବା ଆପଣଙ୍କର କାନଫୁଲ ବା ଇୟରିଂ ବା ପେଣ୍ଡେଣ୍ଟ ତାଙ୍କୁ କିଛି ଉପହାର ସୂତ୍ରରେ ଦିଅନ୍ତୁ। ଦିନଟି ଶୁଭପ୍ରଦ ହେବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦୂରଯାତ୍ରାର ଯୋଗ ରହୁଛି। କର୍ମକ୍ଷେତ୍ରକୁ ନେଇ ବା ବ୍ୟବସାୟ କ୍ଷେତ୍ରକୁ ନେଇ ଅଯଥା ଆପଣଙ୍କୁ ଭ୍ରମଣ କରିବାକୁ ପଡ଼ିପାରେ। ଯାତ୍ରା ହେତୁକ କ୍ଳାନ୍ତି ବା ଥକାପଣ ଆଜି ଦିନରେ ରହିବ। ପାରିବାରିକ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ବେଳେବେଳେ ଝଗଡ଼ା ଦେଖାଦେଇପାରେ। ଭାଇଙ୍କ ସହିତ କିଛି ବିବାଦ ଥିଲେ ତାର ସମାଧାନ ହେବ। ପିତାଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ପୂର୍ବରୁ ପୈତୃକ ସମ୍ପତ୍ତିକୁ ନେଇ ବିବାଦ ଥିଲେ ସେଥିରେ ସମାଧାନ ଆସିବ। ଯେଉଁମାନେ ଆପଣଙ୍କର ମେଡ଼ିକାଲ ଫିଲ୍ଡରେ କାମ କରୁଛନ୍ତି, ଚିକିତ୍ସା ବିଜ୍ଞାନରେ କାର୍ଯ୍ୟ କରୁଛନ୍ତି ବା ଆପଣଙ୍କର ମେଡ଼ିକାଲ ପ୍ରଫେସନ୍ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ ବିତିବ। ଆଜି ଦିନରେ ଆପଣଙ୍କୁ କାର୍ଯ୍ୟଦକ୍ଷତା ବା ନିଜର ସ୍କିଲ୍ ବଳରେ ଅନ୍ୟମାନଙ୍କୁ ପ୍ରଭାବିତ କରିବେ। ଗୃହିଣୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଶୁଭ ରଙ୍ଗ ଲାଲ, ଖଇର ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ନମ୍ବର 9କୁ ବ୍ୟବହାର କରନ୍ତୁ ଏବଂ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଯାତ୍ରା ସମୟରେ ଆପଣଙ୍କ ରକ୍ତ ଚନ୍ଦନ କପାଳରେ ବା ନିଜ ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷ ଫ୍ୟୁଚରିଷ୍ଟିକ୍ ହେବେ ବା ଫ୍ୟୁଚର ପ୍ଲାନିଂ କରିବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ପୂର୍ବରୁ ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଚିନ୍ତିତ ଥିଲେ, ସେ ଚିନ୍ତାର ଆଜି ଅବସାନ ହେବ। ପାରିବାରିକ ଜୀବନରେ ସମସ୍ତ ପ୍ରକାରର ସୁଖ ଶାନ୍ତି ଆପଣ ଭୋଗ କରିବେ। ଭାଇଙ୍କ ଠାରୁ ସାହାଯ୍ୟ ସହଯୋଗର ହାତ ପାଇବେ ବା ଭାଇ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ବନ୍ଧୁ ଦର୍ଶନ ଯୋଗ ସହିତ ବନ୍ଧୁଙ୍କ ଠାରୁ ଆପଣ ସମ୍ମାନ ମଧ୍ୟ ପାଇବେ। କୌଣସି ସଭା ସମିତି ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରି ନିଜକୁ ଗୌରବାନ୍ୱିତ ମନେ କରିବେ। ଆଜି ଦିନର ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ, ଖଇର, ଗୋଲାପୀ ଏବଂ ସୁନେଲି, ଏହି ରଙ୍ଗର ବସ୍ତ୍ର, ସୁନେଲି ମାନେ ଗୋଲ୍ଡେନ୍, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ଶୁଭ ସଂଖ୍ୟା ହିସାବରେ ନମ୍ବର 3, ନମ୍ବର 9, ଏଇ ଦୁଇଟି ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସେତେବେଳେ ଆପଣ କ୍ଷୀରରେ ସାମାନ୍ୟ ପୂଜା କେଶର ମିଶାଇ ବା କ୍ଷୀରରେ ସାମାନ୍ୟ ହଳଦୀ ଗୁଣ୍ଡ ମିଶାଇ ଆପଣ ପାନ କରି ଦୂରଯାତ୍ରା କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଘାତବାର ରହୁଛି। ଘାତବାର ଥିବାରୁ ଜଗି ରଖି ଚଳନ୍ତୁ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ପାରିବାରିକ ଜୀବନରେ ଛୋଟ ଛୋଟ କଥାକୁ ନେଇ ମତଭେଦ ମତାନ୍ତର ଉପୁଜିପାରେ। ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟି ହୋଇପାରେ। କୌଣସି ସହକର୍ମୀ ଆପଣଙ୍କ ସହିତ ଛଳନା କରିପାରେ, ବିଶ୍ୱାସଘାତକତା କରିପାରେ। ଆୟ ଅପେକ୍ଷା ବ୍ୟୟ ଅଧିକ ହୋଇପାରେ। ଜଗି ରଖି ଚଳନ୍ତୁ। ଶୁଭ ରଙ୍ଗ ହିସାବରେ ବାଇଗଣୀ, ସବୁଜ, ନୀଳ, ଆକାଶୀ ବା କଫି କଲରକୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ସଂଖ୍ୟା ହିସାବରେ ନମ୍ବର 8କୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ପୂର୍ବରୁ କାଉକୁ ଆପଣଙ୍କର କିଛି ରୁଟି ବା ଅନ୍ୟାନ୍ୟ କିଛି ବିସ୍କିଟ୍ ଦେଇ ଆପଣ ଦୂରଯାତ୍ରା କରନ୍ତୁ ବା ଖାଦ୍ୟ ଦେଇ ଦୂରଯାତ୍ରା କରନ୍ତୁ। ଯାତ୍ରା ହେତୁକ ରିଷ୍ଟ ଖଣ୍ଡନ ହେବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଭୂମି ସମ୍ପର୍କିତ କିଛି ବାଧା ଥିଲେ, ଜମିଜମା ସଂକ୍ରାନ୍ତୀୟ କିଛି ବିବାଦ ବା ଲିଟିଗେସନ୍ ଥିଲେ ବା ପୂର୍ବରୁ କିଛି କୋର୍ଟ କଚେରୀରେ ମାଲି ମକଦ୍ଦମା ଚାଲୁଥିଲେ, ତାହାର ଆଜି ଦିନରେ ରାୟ ଆସିବ। ରାୟ ଆପଣଙ୍କ ସପକ୍ଷରେ ରହିବ ବା ମକଦ୍ଦମାର ଆଜି ଅବସାନ ଘଟିବ। ପଡ଼ୋଶୀଙ୍କ ସହିତ କିଛି ଭୁଲ ବୁଝାମଣା ଥିଲେ ତାର ସମାଧାନ ପାଇଁ ପ୍ରଯତ୍ନ କରନ୍ତୁ, ସମାଧାନ ହୋଇଯିବ। ଆଜି ଦିନରେ ଗୃହରେ କିଛି ମାଙ୍ଗଳିକ ପ୍ରସ୍ତାବ, ଯଦି ଆପଣଙ୍କ ଘରେ ଭାଇ ଭଉଣୀଙ୍କର ବିବାହ ଯୋଗ୍ୟ ପ୍ରସ୍ତାବ ଥାଏ ବା ବିବାହ ଯୋଗ୍ୟ ବୟସ ହୋଇଥାଏ, ସେଥିପାଇଁ କିଛି ପ୍ରସ୍ତାବ ଆସିବ। ନିଜର ବିବାହ ଯୋଗ୍ୟ ବୟସ ହୋଇଥିଲେ ମଧ୍ୟ ବିବାହ ପ୍ରସ୍ତାବ ଆପଣଙ୍କ ଘରକୁ ଆସିବ। ଦିନଟି ଆପଣଙ୍କ ପାଇଁ ମଧ୍ୟମ ରହିଛି। ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଆକାଶୀ, ନୀଳ ଏବଂ ଧଳା ଏହି ରଙ୍ଗକୁ ବ୍ୟବହାର କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ଏବଂ 8କୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ବୁଲା କୁକୁରକୁ ଆପଣଙ୍କୁ ସୋରିଷ ତେଲରେ ରୁଟି ବା ପରଟା କରି ଖାଇବା ପାଇଁ ଦେଇ ଦୂରଯାତ୍ରା କରନ୍ତୁ, ଯାତ୍ରା ହେତୁକ ରିଷ୍ଟ ଖଣ୍ଡନ ହେବ। ମୀନ ରାଶି। ଆୟ ତୁଳନାରେ ବ୍ୟୟ ଅଧିକ ରହିବ, ତଥାପି ମନରେ ସନ୍ତୋଷ ରହିବ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। କର୍ମକ୍ଷେତ୍ରରେ ଉଚ୍ଚ ସମ୍ମାନିତ ହେବେ। ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟରୁ ଭଲ 2 ପଇସା ଲାଭାନ୍ୱିତ ହେବେ। ପାରିବାରିକ ଜୀବନରେ ଥିବା ବାଧାବିଘ୍ନ ଦୂରୀଭୂତ ହେବ। ଆର୍ଥିକ ସ୍ଥିତିକୁ ମଜବୁତ କରିବେ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ଯେଉଁମାନେ ଉଚ୍ଚ ବିଦ୍ୟା ବା ହାୟର ଷ୍ଟଡି ପାଇଁ ଯାଉଛନ୍ତି, ଉଚ୍ଚ ବିଦ୍ୟାର ସଫଳତା ପ୍ରାପ୍ତି କରିବେ। କୌଣସି ନିଯୁକ୍ତି ପତ୍ର ବା ଆପଏଣ୍ଟମେଣ୍ଟ ଲେଟର ପାଇ ନିଜକୁ ଖୁସି ବା ଗୌରବାନ୍ୱିତ ମନେ କରିବେ। ଆପଣଙ୍କ ପାଇଁ ଦିନଟିର ଶୁଭ ରଙ୍ଗ ହଳଦୀ, ଲାଲ, ଖଇର ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଅଧିକ ଶୁଭଫଳ ପାଇବା ପାଇଁ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରି ଅତି କମରେ 7 ଥର ଜପ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। ଆଜି ତ ସମୟ ଇସାରା ଦେଲାଣି। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନଙ୍କର ସମସ୍ତ ଦର୍ଶକମାନଙ୍କର ଦିନଟି ଶୁଭପ୍ରଦ ହେଉ। ଆଜି ଦିନଟିକୁ ସୁଖ ଶାନ୍ତିରେ ଅତିବାହିତ କରନ୍ତୁ। ରହିଛି, ଜୟ ଜଗନ୍ନାଥ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।